ଆଜିଠୁ ଓଡ଼ିଶାରେ ଆରମ୍ଭ ବିଜେପିର ସଦସ୍ୟତା ଅଭିଯାନ ଅଭିଯାନର ଶୁଭାରମ୍ଭ କରି ସଦସ୍ୟତା ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦୋ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି ବିଶ୍ୱାସ କରିପାରୁନାହାନ୍ତି ଆସାମର ମୁଖ୍ୟମନ୍ତ୍ରୀ हेमंत विश्व शर्मा सीए मत जिते बड़े दिल्ली में देखा से कहले अरे मोहन भाई आप इतना पब्लिक हियरिंग में कैसे छः हज़ार सात हज़ार लोगों को आप पब्लिक उनका हियरिंग कर रहे हैं और उनके साथ बैठते हुए काम कर रहे हैं ये सोचे किया क्या या ऐसे मीडिया में आप सोशल मीडिया में प्रचार कर रहे हैं मतलब हसी हसी एक कथा कहू मग आपण आज बुजी दि आपण तर मुख्यमंत्री को तो विश्वास हो है लेकिन आश्चर्य हो आप कर पा रहे हो मोर सरकारी अधिकारी संपर्किया गुजराटर अहमदाबादे रोजी सी सू त्या पचारे मी एम अधिकारी पचारले भीती आर मुख्यमंत्री एमती लोक अभिजग ग्रहण करू ଇଏ କ'ଣ ସତ୍ୟ ନା କେବଳ ପ୍ରଚାର ସର୍ବସ୍ୱ ଆପଣମାନେ କରୁଛନ୍ତି ଆମକୁ ତ ବିଶ୍ୱାସ ହେଉନାହିଁ ସେ ଅଧିକାରୀ କହିଲେ ଇଏ ସତ୍ୟ ଘଟଣା ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ କରାଉଛୁ ପାଞ୍ଚରୁ ଛଅ ଜଣ ମନ୍ତ୍ରୀଙ୍କୁ ସକାଳ ଦଶଟାରୁ ବସେଇକରି ପ୍ରଥମ ଦିନ ତ ଆମେ ସାଢ଼େ ପାଞ୍ଚଟା ବେଳେ ଯାଇକରି ଆମେ ଲଞ୍ଚ କରିଲୁ ଏ ପ୍ରକାରର ଆଜି ଦିନରେ ଲୋକଙ୍କର ସରକାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଲୋକଙ୍କର ବଜେଟ୍କୁ ଆମେ ମଧ୍ୟ ଗ୍ରହଣ କରିଛୁ ଯେଉଁଥିରେ କି ଲୋକ ଆମକୁ ଆଜି ଗ୍ରହଣ କରୁଛନ୍ତି ସାରା ଭାରତ ବର୍ଷରେ ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀମାନେ ମୋତେ କହିଲେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ପଚାରିଲେ ଏଠି କେ ବି ଜି ମଧ୍ୟ ବସିଛନ୍ତି ତ ବାସ୍ତବିକ ଆଜି ଲୋକଙ୍କ ଭିତରେ ଆଶା ବଢ଼ିଛି ଯେଉଁଦିନ ଶପଥ ପାଠ ଉତ୍ସବ ହେଉଥିଲା ସେହିଦିନ ଏତେ ବଡ଼ ଶପଥପାଠ ଉତ୍ସବରେ पाखापाखी पचाश हजार लोकांपस्थिती शपथपाठ उत्सवमध्ये गोटी ऐतिहासिक थिला थांबला ओडीशार राजनिती इतस बर शपथ उत्सव केला जी भारतीय जनता पार्टी आपण आशा आकांक्षा को पूरण कर प्रकार कार्यक्रम करणु आज आउ पछ को फेरिबार नाही बहुत कष्ट करी छंती आमे बहुत तपस्या करी छंती करु साधना करी छंती आमरो ত্যাগ তপস্যা আলিদান এ মাধ্যমে আজ ভারতীয় জনতা পার্টি আজ যশস্বী লাভ করেছি এবং আমি আজ আমার ওড়শা কু যশ্বী প্রাপ্ত করাইবা এ প্রকার বহুত বড় আজ আমাকে যে সামনে যে চ্যালেঞ্জিং অ সংক অনেক তাকে পূরণ করার যাও সেই অবসরের ইয়ে ভারতীয় জনতা পার্টি আমি গত থর মনমোহন ভাই কহলে বয়ালিশ লক্ষ পর্যন্ত আমি সদস্যতা অভিযানের দুইটা ফেজে আমি সদস্যতা অভিযানক পূৰণ কৰোঁতে আজি বয়ালছ লক্ষেৰে ৰ তেিছ লক্ষি যা এই প্ৰকাৰৰ গোটেই বৰ চেলেঞ্জিং কোনো আমি যোৱা যোনটাকি অসম্ভৱ হ'ব মানে আম পাখে থু আমি সেই শব্দক ভুলিবা নাই ইয়েছ উই ক নিশ্চিত ভাৱে এয়া আমি পাৰ কৰিব কোটি সদস্যতা অভিযানক আমি কাৰ্যক্ৰমক সফলতা পূৰ্বক পাৰ কৰিব সেই প্ৰকাৰ বিৰাট লক্ষ্যকু নেকি যোৱা ଏଣୁ ମୁଁ ଆଜି ଏହିସବୁ ଅବସରରେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ୟା ନିଶ୍ଚିତ ଭାବରେ ଯେତେବେଳେ ଆଜି ଡବଲ୍ ଇଞ୍ଜିନ୍ର ସରକାର ଆସିଛି ମୋଦିଜୀ ଯେତେବେଳେ ଆଜି ଆମକୁ ସଂସଦ ଭବନ ଯିବା ପୂର୍ବରୁ ଓଡ଼ିଶା କଥା କହୁଛନ୍ତି ଏବଂ ଆପଣଙ୍କର ସଂସଦ ଭବନରେ ଯେତେବେଳେ ଏନ୍ ଡିଏ ସହିତ ତାଙ୍କର ମତ ରଖିଲେ ସେତେବେଳେ ଯେତେବେଳେ ଓଡ଼ି ଭାରତବର୍ଷର ଯେତେବେଳେ ଟ୍ରେନ୍ ଚାଲିବ କେନ୍ଦ୍ର ସରକାର ତୃତୀୟ ପାଣିର କେନ୍ଦ୍ର ସରକାରର ଯେଉଁ ସରକାର ଟ୍ରେନ ରୂପକ ସରକାର ଚାଲିବ ସେ ଟ୍ରେନ୍ର ପ୍ରଥମ ବଗି ହେବ ଓଡ଼ିଶା ହେବ ଏ କଥାକୁ ଯେଭଳି ଭାବରେ ସେ ଦୋହରାଇଛନ୍ତି ଏବଂ ଭାରତର ଯଦି ଭାରତ ଯଦି ବିକଶିତ ରାଷ୍ଟ୍ର ହେବ ତାହେଲେ ଭାରତର ପୂର୍ବୋଦୟରୁ ହେବ ଓଡ଼ିଶାରୁ ହେବ ଓଡ଼ିଶା ପ୍ରଥମେ ବିକଶିତ ହେବ ତାପରେ ଭାରତବର୍ଷ ବିକଶିତ ହେବ ଏ ପ୍ରକାରର ଆମ ପାଖରେ ଯେଉଁ ସେ କଥା ରଖିଛନ୍ତି ଏବଂ ସେଇଥିପାଇଁ ଯେତେବେଳେ ସୁଭଦ୍ରା ଯୋଜନାର ଲଞ୍ଚିଂ କରିବାର ପ୍ରସ୍ତାବ ମୁଁ ତାଙ୍କୁ ଦେଲି ଚିଠି ଦେଲା ପରେ ତାଙ୍କୁ ଯେତେବେଳେ ମୁଁ ତାଙ୍କୁ ସାକ୍ଷାତ କଲି ସେ ମୋତେ ଗୋଟିଏ ଘଣ୍ଟେ ସମୟ ଦେଇକରି କହିଲେ ଯେ ଆପଣଙ୍କର ଜନ୍ମଦିନରେ ସେପ୍ଟେମ୍ବର ମାସ ସତର ତାରିଖରେ ହିଁ ଏ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବ ଏବଂ ଯେଉଁ ମହିଳା ସଶକ୍ତିକରଣ ଗତ ଗତ ରାଜ୍ୟ ସରକାର ହଜାରେ ଥର କହୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କରିଛୁ ସେମାନଙ୍କୁ ସଶକ୍ତ କରିଛୁ ବୋଲି କିନ୍ତୁ ବାସ୍ତବରେ ତାହା ମିଛ ଥିଲା କୌଣସି ଯୋଜନା ଗୋଟିଏ ବି ମହିଳା ସଶକ୍ତକରଣ ନାଁରେ ମହିଳାମାନଙ୍କୁ ଦେଇନାହାନ୍ତି ଆଉ ଆମର ମ୍ୟାନିଫେଷ୍ଟୋ ଆଧାରରେ ଯେଉଁ ଆଜି ଆମର ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ପାଇଁ ଯାଉଛି ଆସନ୍ତା ଏଇ ଆସନ୍ତା ସତର ତାରିଖରେ ଏଇ ମାସର ସତର ତାରିଖରେ ମାତ୍ର ଆଉ ଆଜିଠାରୁ ତେର ଦିନ ସମୟ ରହିଲା ସେଇ ତେର ଦିନ ଭିତରେ ଯେତେବେଳେ ଲଞ୍ଚିଂ ହେବ ମାନନୀୟ ଯ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଓଡ଼ିଶାରେ

আজি এ সম্ভব হয়ে পড়ছে আমার এ সরকার আসবা মাত্র দুই মাছ ভিতরে মাত্র মাস ভিতরে। আমি এ লক্ষ্য পূরণ করার যাচ্ছেন অনেক বড় বড় যোজনা আজ পূরণ করা যাচ্ছু যা কি পূর্ব সরকার চব্বিশ বর্ষ ভিতরে এ কার্যক্রম করিবার তো দূরর কথা এভি এক যোজনা করা চিন্তা করে এ হোচি বাস্তব কথা

এণু মু আপনার সমস্ত ধন্যবাদ দেবী সদস্যতা বড়ি লা বড় কিন্তু সদস্যতা যেতে বড়িলে বি তাহার পূর্ণতা আসব না যে পর্যন্ত আমি তাকে সর্বব্যাপী করে না যে পর্যন্ত আমি তাকে সর্বস্পর্শী করে নাহঁতি আইটিপি কেবল সৈত্রিশ হাজার বুথ রে আমি যদি মেম্বরশিপ করে দেবা তাহলে আমি তার আমি লক্ষ্যস্থলক পিপার না আমি পঁচাপলে প্রতী বুথে যদি দুই দুই হাজার পরে দুই হাজার পর অধিক যদি আমি সদস্য করিকে আমি প্রমাণিত দেবা তাহলে ভারতীয় জনতা পার্টি আগামী পঁচিশ বর্ষ পর্যন্ত এ ওড়শার শাসন রহব এবং সে নিশ্চিত ভাবে ওষা কু এক বিকশিত রাজ্যে করবার স্বপ্ন সাকার করে পাব আজর এ सदस्यता अभियान कार्यक्रम यतिकी मात्र वक्तव्य रखी शेष करुची धन्यवाद भारत माता की बंदे